ନବବର୍ଷ ଅର୍ଗସ ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ନିବେଦିତା। ଦର୍ଶବନ୍ଧୁ ଆପଣମାନେ ଦେଖିପାରୁଥିବେ ଅସ୍ତ ରଙ୍ଗରେ ଅନ୍ଧାରୀ ଶାସନ, ଅର୍ଥାତ୍ ଯେଉଁ ଶାସକ ଦଳର ଗୁଣ୍ଡାମାନେ ରହିଛନ୍ତି ସେମାନେ କିଭଳି ନିଜର ପତିଆରା ଜାହିର କରୁଛନ୍ତି ଏଥିରୁ ହିଁ ସ୍ପଷ୍ଟ ହେଉଛି। ପୁରୀ ଅସ୍ତ ରଙ୍ଗରେ ଅନ୍ଧାରୀ ଶାସନ ଏଇଥିପାଇଁ କୁହାଯାଉଛି ଯେତେବେଳେ ଘୋଟାଲାର ଚିତ୍ର ସାମ୍ନାକୁ ଆସିଲା, ପିଡିଏସ୍ ସାମଗ୍ରୀର ଘୋଟାଲାର ଚିତ୍ର ସାମ୍ନାକୁ ଆସିଲା, ସେତେବେଳେ ସୂଚନା ଅଧିକାର କର୍ମୀ ଯିଏ ରହିଛନ୍ତି ରାକେଶ ପଡ଼ିହାରୀ, ଯେତେବେଳେ ସେ ତଥ୍ୟ ମାଗିଲେ ତାଙ୍କୁ ସେତେବେଳେ ମରଣାନ୍ତକ ଆକ୍ରମଣ କରାଯାଇଛି, ଯାହାର ଆପଣ ମାନେ ଯାହା ଦେଖୁଥିବେ ଯିଏ ରହିଛନ୍ତି ଏଇ ବ୍ୟକ୍ତି ଜଣଙ୍କ ଯିଏ ରହିଛନ୍ତି ଆଙ୍ଗି ହେଉଛନ୍ତି ଯିଏ ସୂଚନା ଅଧିକାର କର୍ମୀ ରାକେଶ ପଡ଼ିହାରୀ ରହିଛନ୍ତି, ଏବଂ ଇଏ ହେଉଛନ୍ତି ଯିଏ ରହିଛନ୍ତି ବ୍ଲକ ଅଧ୍ୟକ୍ଷ, ଇଏ ହେଉଛନ୍ତି ବ୍ଲକ ଅଧ୍ୟକ୍ଷ, ଏବଂ ଏଇ ଦୁଇ ଜଣ ତାଙ୍କ ଉପରେ ଯାହାକୁ ଦେଖୁଛନ୍ତି ସେମାନେ ହେଉଛନ୍ତି ଆକ୍ରମଣକାରୀ, ଯେଉଁମାନେ କି ସୂଚନା ଅଧିକାର କର୍ମୀ ଯିଏ ରହିଛନ୍ତି ସୂଚନା ଅଧିକାର କର୍ମୀ ରାକେଶ ପଡ଼ିହାରୀଙ୍କୁ ମାଡ଼ ମାରିଥିବାର ଯେଉଁ ଅଭିଯୋଗ ଆସୁଛି, ଆଉ ଏକଥା କୁହାଯାଉଛି ଯେତେବେଳେ ପିଡିଏସ୍ କିରୋସିନରେ ଘୋଟାଲାର ଚିତ୍ର ସାମ୍ନାକୁ ଆସିଥିଲା, ଏବଂ ବିଶେଷ କରି ଯିଏ ରହିଛନ୍ତି ସୂଚନା ଅଧିକାର କର୍ମୀ ଏନେଇ ତଥ୍ୟ ମାଗିଥିଲେ, ଆଉ ତଥ୍ୟ ମାଗିବାରୁ ତାଙ୍କୁ ମାଡ଼ ମରାଯାଇଛି, ତାଙ୍କୁ ଧମକ ଦିଆଯାଇଛି, ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ କ'ଣ କିଭଳି ଭାବେ ତାଙ୍କୁ ଆକ୍ରମଣ କରାଗଲା ଏବଂ ପୁରା ଘଟଣା କ'ଣ ଥିଲା, ସୂଚନା ଅଧିକାର କର୍ମୀ ଯିଏ ରହିଛନ୍ତି ତାଙ୍କ ପ୍ରତିକ୍ରିୟା କ'ଣ ଥିଲା ଶୁଣନ୍ତୁ। ଅସ୍ତରଙ୍ଗରେ ମୁଁ ଯେତେବେଳେ ମୋର ଆଜି ଥିଲା RTIର ଆବେଦନ ଏବଂ ଅପିଲ କରିସାରିଲା ପରେ ମୁଁ ଯେତେବେଳେ ଘରକୁ ଫେରୁଥିଲି ଡଙ୍ଗା ପାରି ହୋଇକରି ଏକ ଦୋକାନ ପାଖରେ ଯେତେବେଳେ ମୁଁ ଯାଇକି ସେଠି ପହଞ୍ଚିଲି, କିଛି ମୁଷ୍ଟିମୟ ଲୋକ ଯାହାକି ଆମ ବିରୋଧ ଲୋକ, ଆମେ ଯେହେତୁ ପଞ୍ଚାୟତର ବଡ଼ ବଡ଼ ଦୁର୍ନୀତିକୁ ଖୁଲାସା କରୁଛୁ ସେଥିପାଇଁ ସେମାନେ ମୋତେ ମୋ ସାଙ୍ଗରେ ଯୁକ୍ତିତର୍କ କଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ କାହିଁକି ଆମ ଦେବେନ୍ଦ୍ର ସ୍ୱାଇଁ ପିଓଙ୍କ ବିରୁଦ୍ଧରେ ପଞ୍ଚାୟତର RTI ମାଗୁଛୁ, ସେଥିପାଇଁ ମୋ ସାଙ୍ଗରେ ଯୁକ୍ତିଭୁକ୍ତ କରି ଅସଭ୍ୟ ଭାଷା କହିଲେ, ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଇକରି ମୋତେ ବାଡ଼େଇଲେ, ଏବଂ ଦୋକାନ ସାମ୍ନାରେ ମୋତେ ଘୋଷାଡ଼ି ନେଇକରି ମୋତେ ତଳେ ପକାଇକରି ମାରିଲେ, ମୋ ଆଖି ବର୍ତ୍ତମାନ। ତେବେ ଆପଣମାନେ ଶୁଣୁଥିଲେ ଯେଉଁ ସୂଚନା ଅଧିକାର କର୍ମୀ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ସେ କହୁଥିଲେ କି ଯେତେବେଳେ ସେ ତଥ୍ୟ ମାଗିଲେ ଅନେକ ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି ପୂର୍ବରୁ, ଯେତେବେଳେ ପିଡିଏସ୍ ସାମଗ୍ରୀରେ ହରିଲୁଟ୍ କଥା ସାମ୍ନାକୁ ଆସିଲା ସେ ତଥ୍ୟ ମାଗିଥିଲେ, ତାଙ୍କର କୌଣସି ଏଥିରେ ଭୁଲ ନଥିଲା, କିନ୍ତୁ ତାଙ୍କର ଶାସକ ଦଳର ଗୁଣ୍ଡାମାନେ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ ଆଣୁଛନ୍ତି। ସିଧାସଳଖ ଯିବା ଅସ୍ତରଙ୍ଗ, ସେଠାରେ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସୂଚନା ଅଧିକାର କର୍ମୀଙ୍କ ଦାୟିତ୍ୱ ଯାହା ସେମାନେ ତାଙ୍କ ଦାୟିତ୍ୱ ସମ୍ପାଦନ କରୁଥିଲେ, ସୂଚନା ଅଧିକାର ଆଇନ ତଥ୍ୟ ବଳରେ ସେମାନେ ତଥ୍ୟ ମାଗୁଥିଲେ, କିନ୍ତୁ ଏଠି କୋଟି ନା କୋଟି ଯଦି କହିବା କି ଅସ୍ତରଙ୍ଗରେ ଅନ୍ଧାରୀ ଶାସନ ଚାଲିଛି, ଏଠି ପତିଆରା ଜାହିର କରିବା ପାଇଁ ଉଦ୍ୟମ କରାଯାଉଛି, ଏବଂ ଯିଏ ତଥ୍ୟ ମାଗୁଛନ୍ତି ତାଙ୍କ ଉପରେ ଆକ୍ରମଣ କରାଯାଉଛି, କିଭଳି ଦେଖୁଛନ୍ତି ଏବଂ ପ୍ରତିକ୍ରିୟା କ'ଣ ଆସୁଛି ଲୋକଙ୍କର? ନିବେଦିତା, କେବଳ ଅସ୍ତରଙ୍ଗରେ ଅନ୍ଧାରୀ ଶାସନ ଚାଲି ନାହିଁ, ତୋଗ୍ଲକୀ ଶାସନ ଚାଲିଛି, ହିଟଲରୀ ଶାସନ ଚାଲିଛି, ଏବଂ ପତିଆରା ବିସ୍ତାର ପାଇଁ ଏଠି କର୍ମୀମାନଙ୍କୁ ଆକ୍ରମଣ କରାଯାଉଛି। ଆପଣ ଜାଣିଛନ୍ତି ଯେଉଁ ତମାମ ଘଟଣା ଯଦି ଆମେ ଦେଖିବା, ଯିଏ ସୂଚନା ଅଧିକାରୀ କର୍ମୀ ଯିଏ ରହିଛନ୍ତି ରାକେଶ ପଡ଼ିହାରୀ, ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଜଣେ ବ୍ୟକ୍ତି, ସିଏ ଯେତେବେଳେ ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ପ୍ରକାର ଦୁର୍ନୀତି, ଆମେ କହିପାରିବା ଗାଈ ଦୁର୍ନୀତି, ରାସ୍ତା ନିମ୍ନମାନର ଦୁର୍ନୀତି, ଚାରା ଦୁର୍ନୀତି, ଏବଂ ପିଡିଏସ୍ ଘୋଟାଲା, ସବୁଠୁ ବଡ଼ ଦୁର୍ନୀତି ହେଉଛି ପିଡିଏସ୍ ଘୋଟାଲା, ଯେଉଁ ଘୋଟାଲାକୁ ନେଇକି ବାରମ୍ବାର ରାକେଶ ପଡ଼ିହାରୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଆମେ ତମାମ ଘଟଣା ନିବେଦିତ ତାଙ୍କ ମୁହଁରୁ ଶୁଣିବେ। ଆମ ସହିତ ରାକେଶ ପଡ଼ିହାରୀ ଉପସ୍ଥିତ ଅଛନ୍ତି। ରାକେଶ ବାବୁ, କ'ଣ ରହିଛି ବାସ୍ତବିକ ଘଟଣା? ଆପଣ ତ ସୂଚନା ଅଧିକାରୀ କର୍ମୀ ଜଣେ, ଆପଣଙ୍କର ତ କର୍ତ୍ତବ୍ୟ ରହିଛି, ଆପଣ ସୂଚନା ଅଧିକାର ବଳରେ ସବୁକିଛି ତଥ୍ୟ ଆପଣ RTIରୁ ମାଗିପାରିବେ, ଯଦି ଆପଣ RTIରୁ ତଥ୍ୟ ମାଗିବାରୁ ଆପଣଙ୍କୁ ଆକ୍ରମଣ କରାଯାଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ଞା, 30 ତାରିଖ ଦିନ ମୁଁ ଯେତେବେଳେ RTIରେ ବିଭିନ୍ନ ପ୍ରକାର ତଥ୍ୟ ମାଗିଥିଲି, 30 ଦିନ ଭିତରେ ମୋତେ କୌଣସି ତଥ୍ୟ ଦେଇନଥିଲେ, ମୁଁ ସେଦିନ ଆସିଥିଲି, ଅପିଲ କରିଥିଲି, ଅପିଲ କରିକି ସାରିକିରି ଯାଉଥିଲି, କାରଣ ସେ PDS ଦୁର୍ନୀତି ହେଉ କି NRDC ଦୁର୍ନୀତି ହେଉ, ଆମର ଗାଈ ଦୁର୍ନୀତି ହେଉ, ଆଉ ନିମ୍ନମାନର ରାସ୍ତା କାମରେ ଦୁର୍ନୀତି, ଏଗୁଡ଼ାକୁ ମୁଁ ସବୁ RTIରେ ମାଗିକିରି ବିଭିନ୍ନ ପ୍ରକାର ଦୁର୍ନୀତିକୁ ଖଲାସ କରାଇଛି। ତା ମୋ ପ୍ରତି ଆକ୍ରୋଶ କରିକିରି ମୁଁ ସେଦିନ ଯେତେବେଳେ ଫେରିଲି ଅସ୍ତରଙ୍ଗରୁ, ଫେରୁଥାଇ ସନ୍ଧ୍ୟା 6ଟାରେ ଯେତେବେଳେ ମୁଁ ଘାଟ ପାରିହେଲି, 6:30 ବେଳକୁ ମୋତେ ଗୋଟେ ଦୋକାନ ପାଖରେ, ମହାବୀର ଘାଟ ସାମ୍ନା ଦୋକାନ ପାଖରେ ଅତିରିକ୍ତ ଆକ୍ରମଣ କଲେ ଚେୟାରମ୍ୟାନ୍ ସ୍ୱାଧୀନ ନାୟକ ଏବଂ ମନ୍ତ୍ରୀ ତୁଷାରକାନ୍ତ ବେହେରା, କ୍ରୀଡ଼ାମନ୍ତ୍ରୀଙ୍କର ବେହେରାଙ୍କର ପାଖାପାଖି ଲୋକ, ଯେ ସେ ନିଜକୁ କହିଲେ ଆମ ପାଖରେ ମନ୍ତ୍ରୀ ଅଛନ୍ତି ଏବଂ ବାବୁ ନାୟକ ଚେୟାରମ୍ୟାନ୍ ଅଛନ୍ତି, ଆମର କେହି କିଛି କରିପାରିବେନି, ମୋତେ ଅତିରିକ୍ତ ବାଡ଼େଇଲେ। ଆପଣ ନିର୍ଦ୍ଦିଷ୍ଟ ଭାବରେ କହନ୍ତୁ, ଆପଣ ଯେଉଁ ପିଓଙ୍କ ବିରୋଧରେ ଆଲିଗେସନ୍ ଆଣିଛନ୍ତି, ପିଓଙ୍କ ପ୍ରରୋଚନାରେ ଆପଣଙ୍କୁ ଆକ୍ରମଣ କରାଯାଇଛି, ପର୍ଟିକୁଲାର ଆମ ଦର୍ଶକ ଜାଣିବାକୁ ଚାହିଁ ବାସ୍ତବିକ ଘଟଣା ଆପଣଙ୍କ ମୁହଁରୁ ସବୁ ଶୁଣିବାକୁ ଚାହିଁବେ। ଆଜ୍ଞା, ପିଓ ଯିଏ ଅଛନ୍ତି ଆମ ପଞ୍ଚାୟତରେ, ସେ ବିଭିନ୍ନ ପ୍ରକାର ଦୁର୍ନୀତି, PDS ଦୁର୍ନୀତି
ପିଓ ଦେବେନ୍ଦ୍ର କୁମାର ସ୍ୱାଇଁ ଯେତେବେଳେ ଆମେ କିରୋସିନ ଘୋଟାଲାକୁ ଆର୍ଟିଆଇରେ ମୁଁ ତାକୁ ଖୁଲାସା କରାଇଥିଲି ଏବଂ ତାଙ୍କୁ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କଲେ ବିଡ଼ିଓ ତାକୁ ଚାପିଦେଲେ ସେ ତଥ୍ୟଟାକୁ ଏମାନେ ସେମାନେ ଆମକୁ ବାହାସ୍ଫୋଟ ମାଇଲେ ଯେ ଆମ ହାତରେ ମନ୍ତ୍ରୀ ଆମେ ଯାହା ଚାହିଁବୁ ତାହା କରିବୁ ପିଓ ଯାଇକରି କାଲି ସେହିଦିନ ଯାଇଥିଲେ ତିରିଶ ତାରିଖ ଦିନ ସକାଳେ ଲୋକଙ୍କୁ ଆମର ଉସ୍କେଇଥିଲେ ଯେ ଜାକେଶ ପଡ଼ିଆରୀ ସେ ଆର୍ଟିଆଇ ମାଗିଥିବା ହେତୁ ମନ୍ଦିର କାମ ବିଲ୍ ବନ୍ଦ ହୋଇଛି ଆପଣଙ୍କୁ ପର୍ଟିକୁଲାର କେଉଁଠି ଆକ୍ରମଣ କରାଗଲା କିଏ କିଏ ଆକ୍ରମଣ କଲେ ଏବଂ ପର୍ଟିକୁଲାର ନାଁ କୁହନ୍ତୁ ଯେଉଁ ଯେଉଁମାନେ ଆକ୍ରମଣ କଲେ ଆପଣ ତ ଅସ୍ତରଙ୍ଗ ଥାନାରେ ଏତଲା ଦେଇଛନ୍ତି ଘଟଣାକୁ ଦୁଇ ଦିନ ବିତିଗଲାଣି କାର୍ଯ୍ୟାନୁଷ୍ଠାନ ପ୍ରଥମେ କୁହନ୍ତୁ କ'ଣ ନିଆଗଲାଣି ଏବଂ ଅଭିଯୋଗ ଆପଣ କେଉଁ କେଉଁ ନାଁରେ କାହା କାହା ନାଁରେ କରିଛନ୍ତି ଆଜ୍ଞା ମୁଁ ଯେତେବେଳେ ଘାଟ ପାରିହେଲି ମୋତେ ସଡନ୍ ଆକ୍ରମଣ କଲେ ଚେୟାରମ୍ୟାନ୍ ବାବୁ ନାୟକଙ୍କର ବ୍ୟକ୍ତିଗତ ଲୋକ ଯିଏ ଅଛନ୍ତି ଯେଉଁ ଦିବାକର ସାହୁ ଏବଂ ଜ୍ଞାନରଞ୍ଜନ ନାୟକ ପୂର୍ବତନ ସମିସଭ୍ୟ ବିଜୟ ପଡ଼ିଆରୀଙ୍କ ଜ୍ୱାଇଁ ଯିଏ ସେ ମୋତେ ଅତିରିକ୍ତ ଆକ୍ରମଣ କଲେ ଏବଂ ସେ ପିଓ ଉସ୍କେଇଛନ୍ତି ତାଙ୍କରି ପ୍ରରୋଚନାରେ ଏସବୁ ଘଟଣା ଘଟିଛି ମୁଁ ତାପରେ ରାତିରେ ସେଦିନ 10:30 ମୁଁ ଏଫଆଇଆର୍ ଦେଲି ଏଫଆଇଆର୍ ଦେଲା ପରେ ବି ପୋଲିସ ଆମର କାଲି ଯାଇଥିଲେ ଇନକ୍ୱାରି କଲେ ସିଏ ବାସ୍ଫୋଟ ମାଇଲେ ସେଇଠି ନୁଚିକିରି ଥିଲେ ପୋଲିସ ସେଇପଟେ ବୁଲିକିରି ଆଇଲେ କିନ୍ତୁ ସେ ସରପଞ୍ଚଙ୍କ ଘରେ ନୁଚିକିରି ଥିଲେ ସେଇପଟେ ପୋଲିସ ପୋଲିସ ଯେତେବେଳେ ମ୍ୟାଡ଼ାମ ଯେତେବେଳେ ଫୋନ୍ କଲେ ସେ କହିଲେ ଯେ ଆମେ ଜଗତସିଂହପୁରରେ ଅଛୁ କିନ୍ତୁ ସିଏ ଆଜି ସକାଳେ ଦେଖନ୍ତୁ ନବବର୍ଷର ଫଟୋ ଫଟୋ ଛାଡ଼ୁଛନ୍ତି ପୋଲିସ ତାର ଚୁପ୍ ବସିଛି କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ସେ କହୁଛନ୍ତି ଆମ ହାତରେ ମନ୍ତ୍ରୀ କାହା କାହା ଚାପରେ ରହିଯାଉଛନ୍ତି ବା ଆମେ କହିବା ପୋଲିସ କାହା ଚାପରେ ବର୍ତ୍ତମାନ ଦୁଇ ଦିନ ଆଣି ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି ବାସ୍ତବରେ କାହାର ହାତ ରହିଛି ସେମାନଙ୍କ ମୁଣ୍ଡରେ ଯାହାଫଳରେ ପୋଲିସ ମଧ୍ୟ ଧରିବାକୁ ସକ୍ଷମତା ଦେଖାଉନାହିଁ ବ୍ଲକ ଚେୟାରମ୍ୟାନ ସ୍ୱାଧୀନ ନାୟକ ବା ବାବୁ ନାୟକ ଏବଂ ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ଚାପରେ ପୋଲିସ ତାଙ୍କ କଥାରେ ପୁରା ଚେପା ହେଇକିରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଇଏ ତ ଅନେକ ସାଂଘାତିକ ଅଭିଯୋଗ ଆର୍ଟିଆଇର ଯିଏ କର୍ମୀ ରହିଛନ୍ତି ଜାକେଶ ପଢ଼େଇ ଆଣୁଛନ୍ତି ସିଧାସଳଖ କହୁଛନ୍ତି ଯେଉଁ ମନ୍ତ୍ରୀ ରହିଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ବ୍ଲକ ଚେୟାରମ୍ୟାନରେ ଯିଏ ରହିଛନ୍ତି ସ୍ୱାଧୀନ ନାୟକ ତାଙ୍କରି ପ୍ରରୋଚନାରେ ଏସବୁ କାର୍ଯ୍ୟ କରାଯାଉଥିଲା ତାଳଦା ପଞ୍ଚାୟତରେ ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଦେବେନ୍ଦ୍ର ସ୍ୱାଇଁ ଯାହାଙ୍କର ବିରୋଧରେ ଆର୍ଟିଆଇରେ ତଥ୍ୟ ମାଗିବାକୁ ଯାଇଥିଲେ ଆର୍ଟିଆଇରେ ତଥ୍ୟ ମାଗିବାରୁ ତାଙ୍କ ହଠାତ୍ ଆକ୍ରମଣର ଶିକାର ହେବା ପଡ଼ିଲା ଆହୁରି ପ୍ରତିକ୍ରିୟା ନେବା ଆମ ସହିତ ଅନେକ ସୂଚନା ଅଧିକାରୀ କର୍ମୀ ନିବେଦିତା ଯୋଡ଼ିଛନ୍ତି ଆଜ୍ଞା ସ୍ୱାଧୀନ ନାୟକ ଯେଉଁ ବାବୁ ନାୟକ ଜଣକ ଆମେ ମଧ୍ୟ ଆଗୁଆ ଦେଖିଛୁ ଅସ୍ତରଙ୍ଗ ବ୍ଲକରେ ଜଣେ ବ୍ରଜବନ୍ଧୁ ପରିଡ଼ା ବୋଲି ଜଣେ ବାପ ପୁଅ ରହୁଥିଲେ ଜଣେ ବ୍ୟକ୍ତି ରହୁଥିଲେ ତାଙ୍କୁ ମଧ୍ୟ ସିଧାସଳଖ ବାବୁ ନାୟକ ମାଡ଼ ମାରିଥିଲେ ବାବୁ ନାୟକ ସ୍ୱାଧୀନ ନାୟକଙ୍କର କ'ଣ ଏଥିରେ ସମ୍ପୃକ୍ତି ରହୁଛି ତୁଷାରକାନ୍ତି ବେହେରାଙ୍କର କ'ଣ ସମ୍ପୃକ୍ତି ରହୁଛି ଅଫିସରମାନେ ଏତିକି ଯେତେବେଳେ ଜଏନ୍ କରୁଛନ୍ତି ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଏଠି ଚେୟାରମ୍ୟାନ୍ ବା ମନ୍ତ୍ରୀ ଆମର ଏଠି ହେଉଛନ୍ତି ହତ୍ୟାକର୍ତ୍ତା ଦୈବିବିଧତା ସିଏ ଚାହିଁଲେ ଆଜି ଆମକୁ ନେଇ କେଉଁଠି ନେଇ କେଉଁଠି ଥୋଇଦେବେ ତେଣୁ ସେ ଟ୍ରାନ୍ସଫର୍ ଭୟରେ ଆଉ କିଛି ଯେଉଁ ପିସି ପିସି ସବୁ ନେଉଛନ୍ତି ସେଇ ଭୟରେ ସେମାନେ ତାଙ୍କ ଦ୍ୱାରା ବାଏଷ୍ଟ ହେଇଯାଉଛନ୍ତି ତେଣୁ ବାଧ୍ୟ ହେଇକିରି ସେମାନେ ଯାହା ମାନେ ବାଧ୍ୟ ହେଇକିରି ସେ କାମଟା ସେ କରୁଛନ୍ତି ଆଉ ସବୁଠୁ ବଡ଼ କଥା ହେଉଛି ଆଜ୍ଞା ଅଭିଯୋଗ ହେବାର 48 ଘଣ୍ଟା ବିତିଗଲେଣି କିନ୍ତୁ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଉନାହିଁ ଅଭିଯୁକ୍ତମାନଙ୍କୁ କ'ଣ ପାଇଁ ଘଣ୍ଟ ଘଡ଼ାଉଛି ପୋଲିସ ନାଇଁ ତଥାପି ଇଏ ଯେଉଁ ଆଇଏଏସ୍ ଆସିଛନ୍ତି ମୁଁ ଭାବୁଛି ନିର୍ଭୀକ ଲୋକ ହୁଏତ ପ୍ରେସାଇଜ୍ କୁଣ୍ଡ ହେଉଥିବେ ମୁଁ କହିପାରୁନି କିନ୍ତୁ ସେ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଯେ ଷ୍ଟେପ୍ ନେବେ ଆଉ ଆମର ମୁଖ୍ୟ ହେଉଛି ଯେ ଅଭିଯୁକ୍ତ ତ ଏଇ ଦୁଇ ଜଣ ହେଇଗଲେ କିନ୍ତୁ ମୁଖ୍ୟ ହେଉଛି ଯେ ଦେବେନ୍ଦ୍ର ସ୍ୱାଇଁ ଯେ ଆକ୍ଚୁଆଲି ଏ କିରୋସିନଟାକୁ ଧରିଥିଲା ହେଉଛି ଜାକେଶ ଯେଉଁ ଜାକେଶ ଧରିଥିଲା ସେ ଆକ୍ଚୁଆଲି କିରୋସିନ ପଇସାକୁ ଫେରାଇଦେଲା ମାନେ କୋଭିଡ଼ ଟାଇମ୍ରେ ରେଟ୍ ଥିଲା 15 ଟଙ୍କା ସେ ତାକୁ 40 ଟଙ୍କା ନା ନେଲା ପୁଣି ସେ 15 ଟଙ୍କା କମ୍ପ୍ଲେନ୍ ଫେରାଇଦେଲା ଫେରାଇଲା ପରେ ଆଙ୍କର ମୁଖ୍ୟ କାମ ଥିଲା ପ୍ରଥମେ ତାଙ୍କୁ ଆଗ ସସ୍ପେଣ୍ଡ କରିବେ ତା ଦେହରୁ ପିଡିଏସ୍ଟାକୁ ନେଇଗଲେ ଛଡ଼େଇକିରି କ'ଣ ମୁଣ୍ଡକୁ କାଟିଦେବା ପୁଣି ମୁଣ୍ଡକୁ ଯୋଡ଼ିଦେବା କଥା ହେଉଛି ଆଜ୍ଞା ସବୁଠୁ ବଡ଼ କଥା ହେଉଛି ସୂଚନା ଅଧିକାର କର୍ମୀମାନଙ୍କର କର୍ତ୍ତବ୍ୟ ହେଉଛି ସେମାନେ ଆର୍ଟିଆଇରୁ ତଥ୍ୟ ମାଗନ୍ତି କାରଣ ବାସ୍ତବରେ କ'ଣ ଘୋଟାଲା ହେଇଛି କ'ଣ ଭଲ କାମ ହୋଇଛି କ'ଣ ଖରାପ କାମ ହୋଇଛି ସବୁକିଛି ଘୋଟାଲାର ତଥ୍ୟ ମାଗନ୍ତି କିନ୍ତୁ ତଥ୍ୟ ମାଗିବାରୁ ଯଦି ଆକ୍ରମଣ କରାଯାଉଛି ଆପଣମାନେ ତ ତାହେଲେ କେବେ ବି ନିରାପଦ ମାନେ ନିରାପଦ ନୁହନ୍ତି ଆପଣମାନେ ସଦାବେଳେ ବିପଦ ଆଶଙ୍କାରେ ରହୁଛନ୍ତି ଆଜ୍ଞା 2005 ଗୋଟେ ତଥ୍ୟ ଜାଣିବା ପାଇଁ ଗୋଟେ ଅଧିକାର ସମ୍ବିଧାନରେ ଯୋଡ଼ି ଦିଆଗଲା ଯାହାଫଳରେ କି ପ୍ରତ୍ୟେକ ଲୋକ ବା ଗୋଟେ ପବ୍ଲିକ ଚାହିଁଲେ ତା'ର ତଥ୍ୟଟା ସେ ଜାଣିପାରିବ କିନ୍ତୁ ମୁଖ୍ୟ ହେଉଛି କ'ଣ ଆମେମାନେ ଯେହେତୁ ଆର୍ଟିଆଇ ମାଗୁଛୁ ଆମେ ନିର୍ଭୀକ ଆମେ ଜାଣିଛୁ କେତେବେଳେ ଆଟାକ୍ ହେଇଯିବ ଯେ ଆପଣ ଭାବନ୍ତୁନି ଯେ ଆମେ ଗୋଟେ କିନ୍ତୁ ଆମକୁ ଆଟାକ୍ ନୁହଁ ବର୍ତ୍ତମାନ ଗଣତନ୍ତ୍ର ପରେ ସେମାନେ ଆଟାକ୍ କରୁଛନ୍ତି ନିବେଦିତା ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ ନୁହଁ କିନ୍ତୁ ଗଣତନ୍ତ୍ରକୁ ମଧ୍ୟ ଆକ୍ରମଣ ସିଧାସଳଖ ଆହୁରି ପ୍ରତିକ୍ରିୟା ନେବା ବାସ୍ତବରେ କ'ଣ ଆଜ୍ଞା ଅସ୍ତରଙ୍ଗ ବ୍ଲକରେ ଦୁର୍ନୀତି ସବୁ ଚାଲିଛି ବାସ୍ତବରେ କ'ଣ ଯେଉଁଭଳି ଜାକେଶ ପଡ଼ିଆରେ ଅଭିଯୋଗ କରୁଛନ୍ତି ଗାଈ ଦୁର୍ନୀତି ଚାରା ଦୁର୍ନୀତି ରାସ୍ତା ନିମ୍ନ ଆମେ ବି ଆସିଲୁ ପୁରୀରୁ ଆମେ ଅସ୍ତରଙ୍ଗ ଆସିଲା ବେଳେ ଆମେ ବି ଦେଖିଲୁ ଅନେକ ଜାଗାରେ ରାସ୍ତା ଖାଲ ଖମା ହୋଇପଡ଼ିଛି ବାସ୍ତବରେ କ'ଣ ଅସ୍ତରଙ୍ଗ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି ଆଜ୍ଞା ଅସ୍ତରଙ୍ଗ ଏବେ ବିକାଶକୁ ଦିଗହରା କରି ଏବେ ବିନାଶ ଆଡ଼କୁ ଗତି କରୁଛି ଏଠି
ଏଠି ଗୋଟିଏ ପରିବାର ଦୀର୍ଘ ଦିନ ଧରିକିରି ଶାସନ ଗାଦିରେ ମାଡ଼ି ବସିଛନ୍ତି, ଯେହେତୁ ଏବେ ସୂଚନା ଅଧିକାର ଆଇନ ବଳରେ ବିଭିନ୍ନ ସମସ୍ୟାକୁ ନେଇକରି ଯେତେବେଳେ ଖୁଲାସା ଚାଲିଛି, ଚାରା ଦୁର୍ନୀତି ହେଉ, ଗାଈ ଦୁର୍ନୀତି ହେଉ, PDS ସ୍କାମ୍ ହେଉ ଏବଂ CC ରୋଡ଼ ନିମ୍ନମାନର ହେଉ, ନରେଗା ଦୁର୍ନୀତି ହେଉ, ଯେତେବେଳେ ସ୍କାମ୍ ସବୁ ଖୁଲାସା ଚାଲିଛି, ସେମାନେ ଏବେ ରକ୍ତମୁଖା ହୋଇପଡ଼ିଛନ୍ତି। ଏବେ ସୂଚନା ଅଧିକାର ବଳରେ ଯେଉଁମାନେ ସୂଚନା ଅଧିକାର ମାଗୁଛନ୍ତି ତାଙ୍କ ଉପରେ ମାନେ ଆକ୍ରୋଶ ରଖିକିରି ତାଙ୍କୁ ଆକ୍ରମଣ କରିଚାଲିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଅଭିଯୋଗ ଦେବାର ଦୁଇ ଦିନ ହୋଇଗଲାଣି, କିନ୍ତୁ ଅଭିଯୁକ୍ତକୁ କ'ଣ ପାଇଁ ପୋଲିସ ଘଣ୍ଟ ଘଡ଼ାଉଛି, ଏଇଟା ହିଁ ବଡ଼ ପ୍ରଶ୍ନ। ଆଜ୍ଞା, ଏଠି ଶାସକ ଦଳର ଯେଉଁ ଚାପ ରହିଛି, ଏଠି ସମସ୍ତେ ଚେପା ହୋଇଯାଉଛନ୍ତି, ଏମାନଙ୍କ ହାତରେ ଅଧିକାରୀ ରହିଛନ୍ତି, ଯେଉଁଥିପାଇଁ ଏମାନେ ଉପରୁ ପ୍ରେସର କରିକିରି ଏମାନେ ଚେଷ୍ଟା କରୁଛନ୍ତି କେମିତି ଏ ଜିନିଷଟାକୁ ଘଣ୍ଟ ଘୋଡ଼ାଇ ଦେବେ, ଏହାକୁ ରଫାଦଫା କରିଦେବେ, ଚପେଇ ଦେବା ପାଇଁ ଏମାନଙ୍କର ସୁଚିନ୍ତିତ ପ୍ରୟାସ। ଏ ଗୋଟେ ନିଶ୍ଚିତ ନିବେଦିତା, ଶାସକ ଦଳର ହାତ ବାରିଶି ସାଜିଛି ଅସ୍ତରଙ୍ଗ ପୋଲିସ, ଆହୁରି ମଧ୍ୟ ପ୍ରତିକ୍ରିୟା ଦେବା। ଆଜ୍ଞା, କେମିତି ଦେଖୁଛନ୍ତି ତମାମ ଘଟଣାକୁ? ଆପଣମାନେ ଆଉ ମାନେ ନିରାପଦ ନୁହନ୍ତି, ଆପଣ ଯଦି ବାସ୍ତବ ଘଟଣାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଯଦି ଆପଣଙ୍କୁ ଆକ୍ରମଣର ଶିକାର ହେଉଛି, ବହୁତ ହୁଏ ଆପଣ ନିରାପଦ ନୁହନ୍ତି, ବହୁତ ହୁଏ ପୋଲିସ ପ୍ରଶାସନ ଉପରେ ଆପଣଙ୍କ ଭରସା ନାହିଁ। ନିଶ୍ଚିନ୍ତ ଆଜ୍ଞା, ଆମର ବର୍ତ୍ତମାନ ଯେଉଁ ବ୍ଲକରେ ଯେଉଁ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଚାରା ଦୁର୍ନୀତିଠାରୁ ଗାଈ ଦୁର୍ନୀତି ପର୍ଯ୍ୟନ୍ତ ଯାହା କିଛି ଅଛି, ଆମେ ଯେକୌଣସି ପଞ୍ଚାୟତରେ ଗୋଟେ PDS ବିଷୟରେ, ଯେକୌଣସି ଗୋଟେ ରେସନ କାର୍ଡ଼ ସମ୍ବନ୍ଧୀୟ ପଚାରିବାକୁ ଗଲେ ବା ସୂଚନା ବଳରେ ମାନିଲେ ତାର କୌଣସି ରିପୋର୍ଟ ଆମକୁ ସୁପରିମୂଳ ମିଳୁନାହିଁ। ଏକ ଦ୍ୱିତୀୟ କଥା ହେଉଛି, ଏଠିକାର ଯେଉଁ ଶାସନ ଚାଲିଛି BJD ଦଳର, ଏଠି ଯେଉଁ ସାମୁଆ କର୍ମୀ ଏବଂ ଏ ଅସ୍ତରଙ୍ଗ ବ୍ଲକର ମନ୍ତ୍ରୀ ଯିଏ ତୁଷାରକାନ୍ତ ବେହେରା, ସେ ଆଜିକି ଦୀର୍ଘ ବିଧାନସଭାରେ ବସିବା ଠାରୁ ଆଜି ସୁଦ୍ଧା କୌଣସି ଜିନିଷରେ ଭୂକ୍ଷେପ ନ କରି ଏଠିକାର ସ୍ଥାନୀୟ ଚେୟାରମ୍ୟାନ ସ୍ୱାଧୀନ ନାୟକର ପ୍ରବଚନରେ ପଡ଼ି, ଯାହାକି ନିଜ ନିର୍ବାଚନ ମଣ୍ଡଳୀ ବା ନିଜ ବ୍ଲକକୁ ନ ଦେଖି ପୂର୍ବତନ ମନ୍ତ୍ରୀ ସୁର ନାୟକ ପୁଅ ଚେୟାରମ୍ୟାନ ସ୍ୱାଧୀନ ନାୟକ କଥାରେ ପରିଚାଳିତ ହୋଇ ଆଜିକି 15 ପଞ୍ଚାୟତରେ କେବଳ ଦୁର୍ନୀତି ବୁଡ଼ି ମାରିଛି। ଆପଣ ଯାହା ପ୍ରତିକ୍ରିୟା ଶୁଣିଲେ ବାସ୍ତବିକ, ଗୋଟେ ବର୍ଷ ପୁରିଗଲା, 2020 ସରି 2021 ମଧ୍ୟ ପହଞ୍ଚିଗଲା ନୂଆ ବର୍ଷ, ତେବେ ବର୍ଷ ତମାମ ଏବେ ଅନେକ ଦୁର୍ନୀତିର କଥା ଦେଖିଛନ୍ତି, ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି, ଅନେକ ସମୟରେ PDS ଘୋଟାଲାର ଚିତ୍ର ମଧ୍ୟ ଆମେ ଦେଖାଇଛନ୍ତି, ଆଉ ସବୁଠୁ ସେଇ ଗୋଟିଏ କଥା ଆସେ, ଯିଏ ପ୍ରତିବାଦ କରେ ତାକୁ ଶାସକ ଦଳର ଗୁଣ୍ଡାମାନେ ଆକ୍ରମଣ କରନ୍ତି, ମାଡ଼ ମାରନ୍ତି ଏବଂ ଧମକ ଦିଅନ୍ତି। ଏ ଚିତ୍ର ହୁଏତ ନୂଆ ନୁହେଁ, କିନ୍ତୁ ସୂଚନା ଅଧିକାର କର୍ମୀ ଯିଏ ରହିଛନ୍ତି ଜାକେଶ ପଡ଼ିଆରୀ, ତାଙ୍କର ଦୋଷ କୋଉଠିଥିଲା? ତାଙ୍କ କର୍ତ୍ତବ୍ୟ ସେ କରୁଥିଲେ, କିନ୍ତୁ ତାଙ୍କୁ ମାଡ଼ ମରାଗଲା। ଆଉ ଯାହା ଅଭିଯୋଗ ଆସୁଛି, ଖୋଦ ଯିଏ ରହିଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ମଧ୍ୟ ସମ୍ପୃକ୍ତି ଥିବା, ଅର୍ଥାତ୍ ସିଏ ଘଣ୍ଟ ଘୋଡ଼ାଉଥିବା, ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମେ ଆଲୋକ ଶୁଣୁଥିଲୁ। ତେବେ ଆଲୋକ, ତାଙ୍କୁ ପଚାରନ୍ତୁ, ଆପଣଙ୍କ ସହିତ ସୂଚନା ଅଧିକାର କର୍ମୀ ଜାକେଶ ପଡ଼ିଆରୀ ମଧ୍ୟ ଅଛନ୍ତି, କେଉଁ ଦିନ ତାଙ୍କୁ ଆକ୍ରମଣ କରାଗଲା ଏବଂ କେବେ ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ଘଟଣାକୁ କେତେ ଦିନ ବିତିଲାଣି ଏବଂ ସେ କ'ଣ ଭାବୁଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ନିଶ୍ଚିତ ନିବେଦିତା, ଆମେ ମଧ୍ୟ ଜାକେଶ ପଡ଼ିଆରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯିଏକି ସୂଚନା ଅଧିକାର କର୍ମୀ, ଯିଏକି RTIରେ ତଥ୍ୟ ମାଗିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା। ଜାକେଶ ବାବୁ, ପ୍ରକୃତ ଘଟଣା କୁହନ୍ତୁ, ବାସ୍ତବ ଘଟଣା କୁହନ୍ତୁ, ବିସ୍ତୃତ ଭାବରେ କୁହନ୍ତୁ, କେବେ ଆପଣଙ୍କୁ ଆକ୍ରମଣ କରାଗଲା, କ'ଣ ପାଇଁ କରାଗଲା, କେତେ ତାରିଖରେ ଆପଣ ଥାନାକୁ ଆସିକି ଅଭିଯୋଗ ଦେଲେ, ଘଟଣାର କେତେ ଦିନ ବିତିଗଲେଣି, ଅଭିଯୁକ୍ତ କ'ଣ ପାଇଁ ଧରା ପଡ଼ିନି? ପ୍ରଥମେ ଆପଣ କୁହନ୍ତୁ, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, କେବେ ଆପଣଙ୍କୁ ଆକ୍ରମଣ କରାଗଲା, ଆଉ କ'ଣ ପାଇଁ କରାଗଲା? ସାର୍, 30 ଦିନ ମୁଁ ଯେତେବେଳେ ଏଠି ମୋର ଅପିଲ୍ ଥିଲା RTIର, ମୁଁ RTIର ଅପିଲ୍ କରିକି ସାରିକିରି ଫେରୁଥିଲା ବେଳେ ମୁଁ ବିଭିନ୍ନ ପ୍ରକାର ତଥ୍ୟ ମାଗିଥିଲି। ମୁଁ ଫେରିକିରି ଯେତେବେଳେ ମୁଁ ନଈପାରି ହେଇକିରି, ଆମର ଯେହେତୁ ଗୋଟେ ଦ୍ୱୀପାଞ୍ଚଳ, ସେମାନେ ମୋତେ ଟାର୍ଗେଟ୍ କରିଥିଲେ, ସେହିଦିନ ମୋତେ ଯେଉଁ ଆମର ଚେୟାରମ୍ୟାନ୍ ମୋତେ ଧମକ ଦେଇଥିଲେ ବ୍ଲକରେ, ଯେ ଆରେ ତୁ କାହିଁକି, ଚେୟାରମ୍ୟାନ୍ ସ୍ୱାଧୀନ ନାୟକ ବା ବାବୁ ନାୟକ ତାଙ୍କ ନାଁ, ପୂର୍ବତନ ମନ୍ତ୍ରୀ ସୁର ନାୟକଙ୍କ ପୁଅ, ମୋତେ ଧମକ ଦେଲେ ଯେ କହିଲେ ଆରେ ତୁ କାହିଁକି ସେ RTI ମାଗୁଛୁ, ତୁ ତାଳଦା ପଞ୍ଚାୟତରୁ କ'ଣ ଆଉଛୁ ଏତେ ବାଟ ନଈପାରି ହେଇକିରି। ମୁଁ ସେଠି ତାଙ୍କୁ ଉତ୍ତର ରଖିଥିଲି, ଯେହେତୁ ମୁଁ ଆମର ଗୋଟେ ଅଧିକାର ଅଛି, ଆମେ ସୂଚନା ଅଧିକାର ଆଇନ ବଳରେ ଆମେ ମାଗିବୁ ଏବଂ ଖୁଲାସା କରିବୁ, ଆପଣଙ୍କ ଧମକକୁ ଆମେ ଡରିବୁ ନାହିଁ, କିନ୍ତୁ ଆମେ ଆଗେଇ ଚାଲିବୁ ସତ୍ୟପଥରେ। ମୋତେ କହିଥିଲେ ଯେ ତୁ RTI ମାଗୁଛୁ କ'ଣ, ଏଗୁଡ଼ା କାହିଁ ହଇରାଣ କରୁଛୁ? ମୁଁ କହିଲି ମୋର ଯେହେତୁ ପେଣ୍ଡିଂ କେସ୍ ଗୁଡ଼ା ଅଛି, ମୁଁ ମୋର ଅପିଲ୍ କରିଚାଲିବି, ମୁଁ କାହା କଥାରେ ନାହିଁ, ମୁଁ କେଉଁ ମନ୍ତ୍ରୀ MLAଙ୍କୁ ଏଗୁଡ଼ାଙ୍କୁ ମୁଁ କାହାକୁ ଡରିଲା ଟୋକା ନୁହଁ, କାରଣ ଯେହେତୁ ଆମର ଓଡ଼ିଶା ସୂଚନା ଅଧିକାର ଅଭିଯାନରେ ଆମେ ଅଛୁ, ଆମେ ଏଗୁଡ଼ାଙ୍କୁ ଡରିବା କଥା ନୁହଁ। ଆମେ ଗୋଟିଏ ପରେ ଗୋଟିଏ ସୂଚନା ଅଧିକାର ବଳରେ ମୁଁ ମାଗି ଚାଲିଛି ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ କରି। ମୋତେ ମୋର ଯେତେବେଳେ 29 ଥିଲା, ଯଦି CCTV ଫୁଟେଜ୍ ବି ଦେଖାଯାଏ, ମୋତେ BDOଙ୍କ ସାମ୍ନାରେ ପର୍ଟିକୁଲାର ଅଭିଯୋଗ, ଯେଉଁ ଦେବେନ୍ଦ୍ର ସ୍ୱାଇଁ ଯିଏ ରହିଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ବିରୋଧରେ ଆପଣଙ୍କ ଆଲିଗେସନ୍ କ'ଣ? ସାର୍, ଦେବେନ୍ଦ୍ର ସ୍ୱାଇଁ ଯିଏ ଆମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କରି ପ୍ରରୋଚନାରେ ଏହି ଘଟଣା ଘଟିଛି। ସିଏ ସେହିଦିନ ସେହି 30 ଦିନ ମୋତେ ଘାଟ ପାଖରେ ଦେଖିଥିଲେ ଏବଂ ସିଏ ଯାଇଥିଲେ ସେଠି ଆମର ଲୋକଙ୍କୁ, ସେମାନେ ବି ମ୍ୟାଡ଼ାମଙ୍କ ଆଗରେ ସବୁ ସାକ୍ଷୀ ଦେଇଛନ୍ତି। ସେହି PO
ଦେବେନ୍ଦ୍ର ସ୍ୱାଇଁ ସେଠି ଉସ୍କା ଉସ୍କି କରିଥିଲେ, ଯାହାଫଳରେ ସେମାନେ ଉତ୍ତ୍ୟକ୍ତ ହେଇକିରି ମୋତେ ଗୋଟେ ଷଡ଼ଯନ୍ତ୍ର, ବିଧିବଦ୍ଧ ଷଡ଼ଯନ୍ତ୍ର ସେମାନେ କରିକିରି ଚେୟାରମ୍ୟାନ୍ କରିକିରି ଯେ ବେଳବୁଡ଼ିଆ ମୋତେ ଦେଖିକିରି ସଡନ୍ ଆଟାକ୍ କଲେ। ଆଜ୍ଞା ଦେଖନ୍ତୁ, ମୋ ଆଖି ଏବେ ବି ଫୁଲା କମିନି, କିନ୍ତୁ ମୁଁ ଏଫ୍ଆଇଆର୍ ଦେଲା ପରେ ପୋଲିସ ଏଫ୍ଆଇଆର୍ ଦେଇଥିଲୁ 30 ତାରିଖ ରାତି 10:30 ଖଣ୍ଡେ ହେବ। ସେ ଦେଲା ପରେ ଏଫ୍ଆଇଆର୍ ଆମେ ସାର୍ କହିଲେ ଯେହେତୁ ରାତି ହେଇଛି ଆମେ ସକାଳକୁ ଯିବୁ, କିନ୍ତୁ ଆମର ଯେହେତୁ ଏଠି ମାନ୍ୟବର ଆଇଆଇସି ଅଛନ୍ତି ତାଙ୍କ ଉପରେ ଆମର ଭରସା ପୁରା ରହିଛି, କାରଣ ଆଇଆଇସିଙ୍କର ବହୁତ ଏଠି ସୁନାମ ରହିଛି। ଯେହେତୁ ସେମାନେ କେସ୍କୁ ସାଙ୍ଗେ ସାଙ୍ଗେ ରେଷ୍ଟି କରିଛନ୍ତି ସକାଳ ସୁଦ୍ଧା, ଏବଂ ମ୍ୟାଡ଼ାମ୍ ଯାଇଥିଲେ, ମ୍ୟାଡ଼ାମ୍ ଯିବା ଫଳରେ ସେଠି ଇନକ୍ୱାରୀ ହେଇଥିଲା, ଇନକ୍ୱାରୀରେ ସମସ୍ତେ ସାକ୍ଷୀ ଦେଇଥିଲେ ଯେ ଦେବେନ୍ଦ୍ର ସ୍ୱାଇଁ। ଆପଣ କହୁଛନ୍ତି ଯେଉଁଠି ଗୋଉ ଘଟଣାସ୍ଥଳରେ ଆପଣଙ୍କୁ ମାଡ଼ ହୋଇଥିଲା ସେ ଘଟଣାସ୍ଥଳକୁ ପୋଲିସ ଯାଇଥିଲେ, ପ୍ରପର୍ ଇନକ୍ୱାରୀ ହେଲା, କିନ୍ତୁ କେସ୍ ଦେବାର କେତେ ଦିନ ହେଲାଣି ଆପଣଙ୍କର ଅଭିଯୁକ୍ତଙ୍କୁ ଧରାଯାଉ ନାହିଁ? କେସ୍ର 2 ଦିନ ହେଇଗଲା, ଅଭିଯୁକ୍ତ ସେଇ ଗାଁରେ ବୁଲୁଛନ୍ତି। ଆଉ ମ୍ୟାଡ଼ାମ୍ ଯେତେବେଳେ ଇନକ୍ୱାରି କଲେ ସେମାନେ କହିଲେ ଯେ ଆମେ ଜଗତସିଂହପୁରରେ ଅଛୁ, କିନ୍ତୁ ସେମାନେ ସେଇଠି ବୁଲୁଥିଲେ, ସରପଞ୍ଚଙ୍କ ଘରେ ନୁଚିଥିଲେ। ତାପରେ ଯେତେବେଳେ ଆମର ପୋଲିସ ଜିପ୍ ଯେତେବେଳେ ସେଇ ବାଟ ଦେଇ ଗଲେ, ସେମାନେ ନୁଚିକିରି ତରାସାହି ବୋଲି ଗୋଟେ ପଞ୍ଚାୟତ ଅଛି, ସେମାନେ ନୁଚିଲେ। ସେମାନେ ତାପରେ ସେପଟେ ଆସିକିରି କହିଲେ ଆମ ହାତରେ ମନ୍ତ୍ରୀ ଅଛନ୍ତି, ଚେୟାରମ୍ୟାନ୍ ସ୍ୱାଧୀନ ନାୟକ କହିଥିଲେ ବାଡ଼େଇବାକୁ। ନିବେଦିତା, ଇଏ ତ ବଡ଼ ସାଂଘାତିକ ଅଭିଯୋଗ, ଯଦି ପୋଲିସ ପ୍ରଶାସନ ତଦନ୍ତ କରିବାକୁ ଯାଇଛି, ଇନକ୍ୱାରି କରିବାକୁ ଯାଇଛି, ତଦନ୍ତ କରିବା ବାଦେ ମଧ୍ୟ ଯେଉଁ ଅଭିଯୁକ୍ତମାନେ ଗ୍ରାମରେ ଖୁଲେ ଆମ ବୁଲୁଛନ୍ତି, ନିର୍ଭୟର ସହିତ ବୁଲୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ସେମାନଙ୍କୁ ଜାଣିପାରୁନାହିଁ କି ଚିହ୍ନଟ କରିପାରୁନାହିଁ, କାହା ବଳରେ ପୋଲିସ ପ୍ରଶାସନ ଚୁପ୍ ହେଇ ରହିଛି? ଅଭିଯୁକ୍ତମାନେ ରହିଛନ୍ତି ଖୁଲେ ଆମ ବୁଲୁଛନ୍ତି, କିନ୍ତୁ ପୋଲିସ ତାଙ୍କ ନିକଟରେ ପହଞ୍ଚି ପାରୁନି। ଇଏ ନିହାତି ଭାବରେ ଏକ ବିଡ଼ମ୍ବନାର ବିଷୟ। ଆମ ରାଜ୍ୟରେ ଏହିଭଳି ହିଁ ଶାସନ ଚାଲିଛି, ୟାଠୁ ଅଧିକ ହୁଏତ ଆମେ ପ୍ରଶାସନଠୁ କିଛି ଆଶା ନ ରଖିପାରନ୍ତି ଆଲୋକ। ଆଉ ଯେତେବେଳେ ସୂଚନା ଅଧିକାର କର୍ମୀ ତଥ୍ୟ ମାଗୁଛନ୍ତି ଏହିଭଳି ଭାବେ ତାଙ୍କୁ ଆକ୍ରମଣ କରାଯିବ, ଏଭଳି ଭାବେ ତାଙ୍କୁ ବ୍ରେକ୍ ଲଗାଯିବ, କିଭଳି ତଥ୍ୟ ସାମ୍ନାକୁ ନ ଆସୁ ଏଇଭଳି କେଳେଙ୍କାରୀ କରି ଚାଲିବେ ଏବଂ ଏସବୁ କଥା ଲୁଚିଯିବ। ବହୁତ ଧନ୍ୟବାଦ ଆଲୋକ, ଆପଣ ଆମକୁ ଗ୍ରାଉଣ୍ଡରୁ ସ୍ଥିତି ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ, ଯେ ସୂଚନା ଅଧିକାର କର୍ମୀ ଜାକେଶ ପଡ଼ିଆଣୀଙ୍କ ପ୍ରତିକ୍ରିୟା ଶୁଣାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଭଳି ଭାବେ ଦେଖୁଥିଲେ ଅସ୍ତରଙ୍ଗରେ କିଭଳି ଅନ୍ଧାରୀ ଶାସନ ଚାଲିଛି ଏବଂ କିଭଳି ଭାବେ ଯେତେବେଳେ ସୂଚନା ଅଧିକାର କର୍ମୀ ତଥ୍ୟ ମାଗୁଛନ୍ତି କିଭଳି ତାଙ୍କୁ ଆକ୍ରମଣ କରାଯାଉଛି। ଘଟଣାକୁ 2 ଦିନରୁ ଅଧିକ ଦିନ ବିତିଲାଣି, ସେ ଥାନାରେ ଏଫ୍ଆଇଆର୍ କରିଛନ୍ତି, ଅସ୍ତରଙ୍ଗ ଥାନାରେ ଏଫ୍ଆଇଆର୍ କରିଛନ୍ତି, ତଥାପି ଅଭିଯୁକ୍ତ ଖୁଲେ ଆମ ବୁଲୁଛି। ଅଭିଯୁକ୍ତଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ପୋଲିସର ଦାୟିତ୍ୱ, ପୋଲିସର କର୍ତ୍ତବ୍ୟ ସେମାନଙ୍କ ପାଖରେ ପହଞ୍ଚିବା, ତାଙ୍କୁ ତଦନ୍ତ ପରିସର ଭୁକ୍ତ କରିବା, କିନ୍ତୁ ଏଠାରେ ପୋଲିସ ସେମାନଙ୍କ ନିକଟରେ ପହଞ୍ଚୁନି। ଆଉ ସାଂଘାତିକ ଅଭିଯୋଗ ଆସୁଛି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ମଧ୍ୟ ସମ୍ପୃକ୍ତି ରହୁଛି, ଅର୍ଥାତ୍ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନଙ୍କୁ ମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି। ୟାଠୁ ବିଡ଼ମ୍ବନାର ବିଷୟ ହୁଏତ କିଛି ନ ହେଇଥାଇପାରେ। ତେବେ ଯେତେବେଳେ ତାଙ୍କୁ ଆକ୍ରମଣ କରାଗଲା ସେ ସମୟରେ ଏକ ଅଡିଓ ଭାଇରାଲ ହେଉଛି, ସେ ଅଡିଓ ଉପରେ ନଜର ପକାନ୍ତୁ, ତାପରେ କାର୍ଯ୍ୟକ୍ରମକୁ ସାରିବା। ଆଗରେ ବାହାରି ଧରା ତୁ ବି ପଡ଼ିବୁ, ରହ ମୁଁ 11 ତୁ 11 ହେଇଥା, ରହ ରହ। ଏ ଗାଡ଼ି ଆଣେ, ଏ ଗାଡ଼ି ଆଣେ, ଏ ଗାଡ଼ି ଆଣେ, ଗାଡ଼ି ଆଣେ, ଏ କୁଟି ଯାଆନ୍ତି, ଗାଡ଼ି ଆଣେ, ଗାଡ଼ି ଆଣେ, ମାଇଲେ ଗାଡ଼ି ଆଣେ। ତେବେ ଆପଣମାନେ ଶୁଣୁଥିଲେ ସେଇ ଅଡିଓ, ଯେଉଁ ଅଡିଓରେ କିଭଳି ଭାବେ ତାଙ୍କୁ ଆକ୍ରମଣ କରାଯାଉଛି, ତାର ଅଡିଓ ଆପଣ ଶୁଣୁଥିଲେ, କିଭଳି ଅସଭ୍ୟ ଭାଷାରେ ଗାଳି ଗୁଲଜ କରାଯାଉଛି, ଯାହାକୁ ଆମେ ଆପଣଙ୍କ ନିକଟରେ ଶୁଣାଇ ମଧ୍ୟ ପାରିବୁନି। ତେବେ ଏଠି ବିଡ଼ମ୍ବନାର ବିଷୟ, କିଭଳି ଭାବେ ଏଠି ଶାସନ ଚାଲିଛି, ଆଉ ଯିଏ ଦୁର୍ନୀତି ବିରୋଧରେ ମୁହଁ ଖୋଲୁଛି ତାକୁ ଏଇଭଳି ଭାବେ ହିଁ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ତେବେ ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ପୋଲିସ ତାଙ୍କ ନିକଟରେ କେବେ ପହଞ୍ଚୁଛି, ତଦନ୍ତ କେତେ ବାଟ ଯାଉଛି, ତା ଉପରେ ନଜର ରହିବ। ତେବେ ସମୟ ସରିଛି, ଅର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ, ନମସ୍କାର।